ପିଲାମାନେ, ଆମେ ଆଜି ଭୂଗୋଳ ପାଠର ପ୍ରଥମ ଅଧ୍ୟାୟ ପଢ଼ିବା। ଏଠାରେ ସମ୍ବଳ ଓ ତାର ପ୍ରକାର ଭେଦ ଏ ବାବଦରେ ଆଜି ପଢ଼ିବା। ପିଲାମାନେ, ତୁମେ ଜାଣିଛ ଯେ ଦେଶର ଅର୍ଥନୀତି ଦେଶର ସମ୍ବଳ ଉପରେ ନିର୍ଭର କରିଥାଏ। ବିଭିନ୍ନ ପ୍ରକାର ସମ୍ବଳ ଅଛି। ଆମେ ଆଜି ବିଶଦ ଭାବରେ ଆଲୋଚନା କରିବା। ପିଲାମାନେ, ସମ୍ବଳ ଓ ତାର ପ୍ରକାର ଭେଦ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ବିଭିନ୍ନ ପଦାର୍ଥ, ଯାହା ବୈଦ୍ୟୁତିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ସମ୍ବଳ କାହାକୁ କୁହାଯାଏ ବୁଝି ହେଲା? ଆମେ ତିନିଟି ବିଷୟ ପ୍ରତି ଧ୍ୟାନ ଦେବା, ଯଥା ମନୁଷ୍ୟର ଆବଶ୍ୟକତା ପୂରଣ ପାଇଁ ଉପଯୋଗୀ ବିଭିନ୍ନ ପଦାର୍ଥ, ଯାହା ବୈଦ୍ୟୁତିକ ଦୃଷ୍ଟିକୋଣରୁ ସୁଗମ୍ୟ। ମନେକର କୌଣସି ଗୋଟେ କୋଇଲା ନେଇକରି ଗୋଟେ କମ୍ପାନୀ ଆମେ ଆରମ୍ଭ କରିବା। ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ କିପରି ହେଲା? ଆମେ କୌଣସି ବ୍ୟବସାୟ କରିବା। ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ତାହେଲେ ସାଂସ୍କୃତିକ କ'ଣ? ଗୋଟେ ବିଦ୍ୟାଳୟରେ ଗୋଟେ ଛାତ୍ର ପଢ଼ି ଗୋଟେ ଇଞ୍ଜିନିୟର, ଡକ୍ଟର ହେଲା, ତାକୁ ସାଂସ୍କୃତିକ କହିବା। ଏହିପରି ହିସାବରେ ଉପଯୋଗୀ ବିଭିନ୍ନ ପଦାର୍ଥକୁ ଆମେ ବିଭିନ୍ନ ପ୍ରକାର ସମ୍ବଳ ସୃଷ୍ଟି ହୋଇଥାଏ। ସମ୍ବଳର ବିକାଶ ତିନୋଟି କାରଣ ଉପରେ ନିର୍ଭର କରେ, ଯଥା ପ୍ରକୃତି, ମନୁଷ୍ୟ ଓ ପ୍ରଦ୍ୟୋଗ ଓ ଅନୁଷ୍ଠାନ। ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିବେଚନା କରାଯାଏ। ମନୁଷ୍ୟ ସମ୍ବଳର ସ୍ରଷ୍ଟା ହୋଇଥିବାରୁ ତାକୁ ମାନବ ସମ୍ବଳ କୁହାଯାଏ। କୌଣସି ଦେଶର ଅର୍ଥନୈତିକ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟର ବ୍ୟବହାରିକ ଗୁଣ ଉପରେ ନିର୍ଭର କରେ। ସମ୍ବଳର ଚାରିଟି ବିଶେଷତ୍ୱ ହେଉଛି ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଓ ପରିବର୍ତ୍ତନଶୀଳତା। ବର୍ତ୍ତମାନ ଆମେ ସମ୍ବଳର ପ୍ରକାର ଭେଦ ଭାବରେ ଜାଣିବା। ପ୍ରକୃତି ଅନୁସାରେ ସମ୍ବଳ ତିନି ପ୍ରକାର। ଦେଖିବା, ପ୍ରକୃତିର ଅନୁସାରେ ସମ୍ବଳ ତିନି ପ୍ରକାର। ପ୍ରଥମଟି ହେଲା ପ୍ରାକୃତିକ ସମ୍ବଳ, ଯାହା ପ୍ରକୃତି ଦ୍ୱାରା ତିଆରି ହୋଇଥାଏ, ଯଥା ଜଳ, ବାୟୁ, ମୃତ୍ତିକା ସବୁ ପ୍ରକୃତି ଦ୍ୱାରା ତିଆରି ହୋଇଥାଏ। ଦ୍ୱିତୀୟ ନମ୍ବରରେ ସାଂସ୍କୃତିକ ସମ୍ବଳ। ପ୍ରାକୃତିକ ସମ୍ବଳକୁ ମନୁଷ୍ୟର ତାର କାରିଗରୀ କୌଶଳ ବ୍ୟବହାର କରି ବ୍ୟବହାରକାରୀ ପଦାର୍ଥ ବସ୍ତୁ ପରିଣତ କରିଥାଏ। ଯଥା ଗୋଟେ ମିଲ୍ ଫ୍ୟାକ୍ଟ୍ରିରେ ଯେପରି ଗୋଟେ ବିଦ୍ୟୁତ ବାହାରେ କିମ୍ବା ଲୁହା ପଥର ବାହାରେ, ଲୁହା ପଥରରୁ ଏହିପରି ଗୋଟେ ପଦାର୍ଥ ବସ୍ତୁ ପରିଣତ ହୋଇଥାଏ, ତାକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ଡାକ୍ତରଖାନା, ମନ୍ଦିର, ବିଦ୍ୟାଳୟ, ଏହା ଗୋଟେ ସାଂସ୍କୃତିକ ସମ୍ବଳ। ତୃତୀୟରେ ମାନବ ସମ୍ବଳ। ମନୁଷ୍ୟ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟା ଦ୍ୱାରା ମାନବ ସମ୍ବଳ ସୃଷ୍ଟି ହୋଇଥାଏ। ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ। ଯଥା ଗୋଟେ ଇଞ୍ଜିନିୟର, ଗୋଟେ ଡକ୍ଟର, ଗୋଟେ ଆର୍କିଟେକ୍ଚର। ଉତ୍ପତ୍ତି ଅନୁସାରେ ସମ୍ବଳ ଦୁଇ ପ୍ରକାର, ଯଥା ଜୈବ ସମ୍ବଳ ଓ ଦ୍ୱିତୀୟରେ ଅଜୈବ ସମ୍ବଳ। ଜୈବ ସମ୍ବଳ କହିଲେ ଯେଉଁ ସମ୍ବଳର ଜୀବନ ଅଛି, ଯଥା ପ୍ରାଣୀ, ମନୁଷ୍ୟ, ଉଦ୍ଭିଦ। ଅଜୈବ ସମ୍ବଳ କହିଲେ ଯେଉଁ ସମ୍ବଳର ଜୀବନ ନାହିଁ, ତାକୁ ଅଜୈବ ସମ୍ବଳ କୁହାଯାଏ, ଯଥା ଭୂମି, ମୃତ୍ତିକା, ଜଳ ଇତ୍ୟାଦି। ବ୍ୟବହାର ଓ ସୁଲଭତା ଅନୁସାରେ ସମ୍ବଳ ଦୁଇ ପ୍ରକାର, ଯଥା ଅସରନ୍ତି ସମ୍ବଳ, ଯେଉଁ ସମ୍ବଳ ବ୍ୟବହାର ଦ୍ୱାରା ସରିଯାଏ, ଏହି ସରେ ନାହିଁ, ଯଥା ଜଳ, ବାୟୁ ଇତ୍ୟାଦି। ଆମେ ପୂର୍ବରୁ ଜାଣିଥିଲା ଅସରନ୍ତି ସମ୍ବଳ ଜଳ, ବାୟୁ ଇତ୍ୟାଦି ଅଟେ। ସେହିପରି ସରନ୍ତି ସମ୍ବଳ ଯେଉଁ ସମ୍ବଳ ବ୍ୟବହାର ଯୋଗୁଁ
ସମ୍ବଳଟି ସରିଯାଏ ତାକୁ ସରନ୍ତି ସମ୍ବଳ କୁହାଯାଏ। ଯଥା କୋଇଲା ଥରେ ସରିଗଲେ ଆଉ ଉତ୍ପତ୍ତି ହୋଇପାରେ ନାହିଁ। ଘ ପରିମାଣ ଅନୁସାରେ ସମ୍ବଳ ଦୁଇ ପ୍ରକାର। ଏକ ହେଲା ପୂରଣୀୟ ସମ୍ବଳ, ଦ୍ୱିତୀୟ ନମ୍ବର ହେଲା ଅପୂରଣୀୟ ସମ୍ବଳ। ପୂରଣୀୟ ସମ୍ବଳ ହେଉଛି ବ୍ୟବହାର ଦ୍ୱାରା ପରିମାଣ ହ୍ରାସ ହୁଏ ନାହିଁ, ତାକୁ ପୂରଣୀୟ ସମ୍ବଳ କୁହାଯାଏ। ଯଥା ଜୁଆର ଶକ୍ତି, ଏରା ପୂରଣ କରି ହୁଏ ନାହିଁ, କରି ହୁଏ। ପୂରଣୀୟ ସମ୍ବଳ ବୁଝି ହେଲା। ତାପରେ ଅପୂରଣୀୟ ସମ୍ବଳ, ସମ୍ବଳର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଓ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯଥା କୋଇଲା, କୋଇଲା ସରି ପିଲାମାନେ ଯାହା ପଢ଼ାଗଲା ଏହାକୁ 2-3 ଥର ଘରେ ପଢ଼ିବ ଏବଂ ମୁଖସ୍ଥ କରିବ। ତାପରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆସନ୍ତାକାଲି କରିବା। ଧନ୍ୟବାଦ।